ଝିଅ ମାନଙ୍କର ଆତ୍ମା ତୃପ୍ତି କେମିତି ହୁଏ ଜାଣିବା ପାଇଁ ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ମୁଁ ଆଉ ମୋ ସାଙ୍ଗ ଆଜି ସକାଳୁ ସକାଳୁ ଯାଇଥିଲୁ 1 ନମ୍ବର ମାର୍କେଟ ଚା ପିଇବା ପାଇଁ। ତାପରେ ଚା ପିଇଲୁ, ଟିକେ ଗଲୁ ଫୁଲ ମାର୍କେଟ, ଫୁଲ କିଛି କିଣିକି ଆଣିଲୁ। ତାପରେ ଆମେ ଗଲୁ ଆମ ଫେଭରାଇଟ ଜାଗାକୁ ପୁରୀ ଆଉ ଡାଲମା ଖାଇବା ପାଇଁ। ତାପରେ ତାକୁ ଘରେ ଛାଡ଼ି ଦେଇକି ମୁଁ ଗଲି ଅଫିସ। ତ ଆଜି ମୁଁ ଅଫିସରୁ ହାଫରୁ ପଳେଇଲି କାହିଁକିନା ଆମେ ଦି ଜଣ ମଟନ ଖାଇବା ପାଇଁ ପ୍ଲାନ୍ କରିଛୁ। ସେ ଯେବେ ଆସେ ସେ କୁହେକି ମତେ କୋଉଠି ନା କୋଉଠି ମଟନ ଖୁଆ, କାହିଁକି ନା ତାକୁ ମଟନ ବହୁତ ପସନ୍ଦ ଆଉ ଇଭେନ୍ ମତେ ବି। ଖାଇକି ଆସିକି ଘରେ ଆମେ ଦି ଜଣ ଖୁବ୍ ଶୋଇଲୁ। ଉଠିଲା ବେଳକୁ ସନ୍ଧ୍ୟାବେଳେ ଫେର ଭୋକ କଲା। ଆଉ କିଛି କରିବା ପାଇଁ ଇଚ୍ଛା ହେଲାନି। ମୁଁ କହିଲି ଚାଲ ବାହାରେ ଖାଇକି ଆସିବା, କାହିଁକିନା ଆମେ ଯୋଉ ମଟନ ଖାଇଥିଲୁ ନା ଆଭରେଜ ଟେଷ୍ଟ ଥିଲା, ସେମିତି କିଛି ଖାସ୍ ନଥିଲା। ଆଉ ସେଟା ଫାଷ୍ଟ ଟାଇମ ମୁଁ ତାକୁ ନେଇକି ଯାଇଥିଲି, ମୁଁ ବି କେବେ ଯାଇନଥିଲି। ତାପରେ ଆମେ ଗଲୁ ଟିକେ ଚକୁଳି ଆଉ ଡାଲମା ଖାଇବା ପାଇଁ। ତାପରେ ଆମେ ଦି ଜଣ ଗଲୁ ଟିକେ ସେଲୁନ, ତାର ହେୟାର ସ୍ପା କରିବାର ଥିଲା। ମୁଁ କହିଲି ମୁଁ ବସି ବସି କାହିଁ ବୋର ହେବି, ମୁଁ ଟିକେ ପେଡିକ୍ୟୁର କରିନିଏ। ଆଉ ଆମ ଝିଅ ମାନଙ୍କୁ ନା କିଛି ପସନ୍ଦ ଆସୁ କି ନ ଆସୁ, ପେଡିକ୍ୟୁର କଥା ଶୁଣିଲେ ନା ଭାଇ ଆମକୁ ତ ଜନ୍ନତ ଫିଲ୍ ଆସେ। ଆଉ ଏଇ ଯୋଉ ମସାଜ ନା, ସେଥିପାଇଁ ହିଁ ଆମେ ଏତେ ଟଙ୍କା ଖର୍ଚ୍ଚ କରିକି ପେଡିକ୍ୟୁର କରିବୁ। ମତେ ତ ନିଦ ଲାଗେ ଭାଇ ଲିଟରାଲି। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡିଓରେ ଦେଖା ହବ। ଗୁଡ୍ ନାଇଟ୍।